ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି ଯେ 4.5 କୋଟି ଓଡ଼ିଆ ମୋ ପରିବାର। ଆଜି ପର୍ଯ୍ୟନ୍ତ ଆମେ ପାଖାପାଖି 50ରୁ ଉର୍ଦ୍ଧ୍ୱ ପୀଡ଼ିତ ପରିବାର ଆମେ ନ୍ୟାୟ ପାଇଁ ସଂଘର୍ଷ କରୁଛୁ। ଇଏ ମୋ ପୋଲିସ ମୋ ସରକାର ଇଏ ଟୋଟାଲ ଭାବରେ ଗୋଟିଏ ପୀଡ଼ିତ ପରିବାରଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଲେଣି କି? କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେଇନାହାନ୍ତି। ଆଉ ଗୋଟେ କଥା କହିବାକୁ ଚାହିଁବି, ଏ ଯୋଉ କୁଜଙ୍ଗ ଥାନାର IAC ଯେ ସୁଜିତ ପ୍ରଧାନ, ତାଙ୍କ ନାଁରେ ବହୁ ଅଭିଯୋଗ। ପାଟକୁରା ଥାନାରେ ଥିଲାବେଳେ ସମାଜସେବୀ ତପନ ମଲ୍ଲ ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ଥିଲେ। ଏବେ କୁଜଙ୍ଗ ଥାନାରେ ଆପଣ ଜାଣିଥିବେ ଯେ କୁଜଙ୍ଗର ବହୁ ଚର୍ଚ୍ଚିତ ଉମେଶ ଜେନା, ଯିଏକି ଉଲ୍ଲାସ ଜେନାର ଭାଇ, ତାଙ୍କ ନାଁରେ ମିଥ୍ୟା ମକଦ୍ଦମା ସବୁ କରି ଅପୋଜିଟ୍ ସାଇଡ୍ରୁ ପଇସା ଖାଇ ମିଥ୍ୟା ମକଦ୍ଦମା ସବୁ କରିଛନ୍ତି। ଇଏ କ୍ଷେତ୍ରରେ ଇଏ ଯୋଉ ଡବଲ ମର୍ଡର ହେଲା, ଏଥିରେ ସମ୍ପୂର୍ଣ୍ଣ ମାତ୍ରାରେ କୁଜଙ୍ଗ ଥାନାର IAC ହିଁ ଦାୟୀ। ଏଇ ଯୋଉ ଚିଣ୍ଟୁ ନାଥ ଆପଣ ଦେଖୁଛନ୍ତି, ଇଏ ଗୋଟେ ହାର୍ଡକୋର କ୍ରିମିନାଲ। ଇଏ ପୂର୍ବରୁ ଆ ନାଁରେ ବହୁ ଅଭିଯୋଗ ଥିଲା, ପୋଲିସ ଏବେ ବାଇଁ ବାଇଁ ଉଡେଇ ଦଉଛି। କିନ୍ତୁ ଇଏ ଘଟଣାରେ ମୁଁ ଆଗରୁ ଯେତିକି ନଜିର ରଖିଛି, ଇଏ ତା ମାଆକୁ ମଧ୍ୟ ଇଏ ମାରିକିରି ଟାଙ୍ଗି ଦେଇଥିଲା। ଇଏ ବହୁତ ବଡ଼ ଗୋଟେ ହାର୍ଡକୋର କ୍ରିମିନାଲ। ଆ ବିରୁଦ୍ଧରେ ଏଇ ଯୋଉ ଲେଡିଜ ଦି ଜଣ ମଲେ, ସେ ଶିକ୍ଷୟିତ୍ରୀ ହୁଅନ୍ତୁ କି ସେ ଅନିତା ମ୍ୟାଡାମ ହୁଅନ୍ତୁ, ଇଏ ଯୋଉ ନିର୍ମମ ଭାବେ ଆଙ୍କୁ ହତ୍ୟା କରାଗଲା, ଇଏ ହତ୍ୟାକାଣ୍ଡ ଆଗରୁ ସେ ରଚିଥିଲା। ଏବଂ ସେ ଗୋଟେ ପାଗଳ, ମାନେ ବିଭିନ୍ନ ସମୟରେ ନିଶା ଦ୍ରବ୍ୟ ଖାଇ ବିଭିନ୍ନ ଆଡେ, ମାନେ ଏମିତିକି ଉଲଗ୍ନ ଅବସ୍ଥାରେ ସେ ମଧ୍ୟ ବୁଲେ। ଆଉ ଇଏ ଯୋଉ ଜଘନ୍ୟ ହତ୍ୟା କରିଛି, ଇଏ ଗୋଟେ ନିନ୍ଦନୀୟ ଘଟଣା। ଆଉ ଇଏ ଯୋଉ କୁଜଙ୍ଗ ପୋଲିସ, ଆଗରୁ 15 ଦିନ ଆଗରୁ ଅଭିଯୋଗ ହେଇଥିଲେ ମଧ୍ୟ, ଯେ କୁଜଙ୍ଗ ପୋଲିସ FIR କାହିଁକି ଗ୍ରହଣ କଲା ନାହିଁ? କୁଜଙ୍ଗ ଥାନାର IAC ସୁଜିତ ପ୍ରଧାନଙ୍କ ପାଖରେ ଏମାନେ ଅଭିଯୋଗ କରିଛନ୍ତି, ତାଙ୍କ ପରିବାର ଅଭିଯୋଗ କରିଛନ୍ତି, କିନ୍ତୁ ଅଭିଯୋଗକୁ କାହିଁକି ରେଜିଷ୍ଟ୍ରିକରଣ କରାଗଲାନି? କାହିଁକି ଚିଣ୍ଟୁ ନାଥକୁ ଗିରଫ କରାଗଲାନି? ସୁବ୍ରତ, କିଏ ଅଭିଯୋଗ କରିଥିଲେ ପୁଲିସରେ ଏ ଚିଣ୍ଟୁ ନାଥ ବିରୋଧରେ? କିଏ ଅଭିଯୋଗ କରିଥିଲା ସୁବ୍ରତ? ସେଇ ସେଇ ଯୋଉ ସହଦେବ ମଲ୍ଲ, ଯାହାଙ୍କ ମିସେସ୍ ମରିଯାଇଛନ୍ତି, ସେ ସହଦେବ ମଲ୍ଲ ଅଭିଯୋଗ କରିଥିଲେ। ଏବଂ ଯୋଉ ଅନିତା ରାଉତଙ୍କ ସ୍ୱାମୀ ଯିଏ, ସିଏ ବି ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଏଠି ମାନେ ପଇସା ପତ୍ର ଖାଇ ସେ ଚିଣ୍ଟୁ ନାଥ ଠାରୁ ଟୋଟାଲ ଭାବରେ ତାଙ୍କ କେସକୁ ରେଜିଷ୍ଟ୍ରିକରଣ କଲା ନାହିଁ, କିମ୍ବା ଚିଣ୍ଟୁ ନାଥକୁ। ଇଏ ବଡ ପ୍ରଶ୍ନ ଯୋଉ କଥା ସୁବ୍ରତ ଉଠେଇଲେ, ଯେ ଦୁଇ ଜଣ ଯାକ ପରିବାର ଯୋଉମାନେ ହତ୍ୟାର ଶିକାର ହେଇଛନ୍ତି, ସେମାନେ ପୋଲିସ ପାଖକୁ ଯାଇଥିଲେ, ଏତଲା ଦେଇଥିଲେ, ପୋଲିସ FIR ଗ୍ରହଣ କଲା ନାହିଁ।